ହାଏ ହାଏ ମୋର ମାଖନ ଘେଣ୍ଟିର ତରକାରୀ ଦେଖ, କଖାରୁ କାଣ୍ଡ ମାଖନ ଘେଣ୍ଟି ତୁନ୍। ସମ୍ବଲପୁରୀ କି ଚ୍ୟାନେଲ ସିମରେ ସମସ୍ତଙ୍କୁ ସ୍ୱାଗତ। ଯଦି ବି ମୋର ସମ୍ବଲପୁରା ଭାଇ ଭଉଣୀ ସାଙ୍ଗ ସାଥି ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର ଆଡୁ ଜୁହାର। ଆଜି ମୁଇଁ କାଣା ଧରିଛେ ଦେଖୁଥିବ, ଏଇଟା ଏଇଟା ହଉଛେ ମାଖନ ଶାଗ, କଖାରୁ ଶାଗ, ଦିଦି ଯେନ୍ଟା କହେସ। ଇଦାର ଇ ଢେଣ୍ଟିକେ ବି ରାନ୍ଧମି, ମୁଇଁ ଢେଣ୍ଟିର ତରକାରୀ କର୍ମି, ଆଉ ଇ ଶାଗ କେ ମୁଇଁ ରାନ୍ଧମି। ତ ମୋର ଭିଡ଼ିଓର ପୁରା ଫାର୍ଷ୍ଟ ଟୁ ଲାଷ୍ଟ ତକ ରହିବ, ଆଉ ଦେଖ୍ବ, ତାପରେ କମେଣ୍ଟ ସେୟାର ସବସ୍କ୍ରାଇବ ନିଶ୍ଚୟ କର୍ବ। ଦେଖ ଗାଇସ୍ କେତେ ସୁନ୍ଦର ଦିଶୁଛି, ପୁରା ଫ୍ରେଶ ଟା ଏବେ ଆମେ ତୁଲିଛୁଁ ଏଇଟା। ତ ଦେଖ୍ବ ମୋର ଭିଡ଼ିଓରେ, ଏଇଟା ଦେଖ ଆମେ ମାଖନ ଢେଣ୍ଟିକି କେନ୍ତା ଚତରଉଛୁଁ, ଯେ ପୁରା ଯେନ୍ତା ଚତରା ହେଉଛେ ହେନ୍ତା କର୍ବ। ସେ ମାଖନ ଶାଗକେ ସବୁ ମାନେ ଗୁଟେ ଆଡ଼େ ଅଲଗେଇ ଦେବ, ଆଉ ତାର ଯେନ୍ ଢେଣ୍ଟି ରାଖ ଯେନ୍ଥିସି, ଏ ଢେଣ୍ଟିର ସବୁ ଯେନ୍ ଉପର ପଟିକିରି ଛୁକୁଲା ରାଖ ଯେନ୍ଥିସି, ସେ ଛୁକୁଲାକେ ଏନ୍ତା ଇ ପ୍ରୋସେସ୍ରେ ପୁରା ସମାନ କରି ରଖିଦେବ ଚତରେଇ ଚତରେଇ କରି, ହେଲା ଆମେ ସାନ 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 ପିସ୍ ପିସ୍ କରିକିନା। ବହୁତ ବଢ଼ିଆ ଲାଗ୍ସି ଗାଇସ୍ ମାଖନ ଢେଣ୍ଟିର ତରକାରୀ କଖାରୁ କାଣ୍ଡର, ଯେ ଯେ ଯେନ୍ଟା କହିଛ ସେଇଟା। ଦେଖ ଆମେ କେନ୍ତା କରୁଛୁଁ, ଯେ ଯେନ୍ତା କରୁଛୁଁ ପୁରା ଏନ୍ତା ଅଲଗେଇ ଦେବ ସବୁ। ହେ ତଲେ ଦେଖ ତାର ଛୁକୁଲା ସବୁ ଗଦେଇ ହେଇଛି, କେନ୍ତା ଦିଶୁଛେ ଯେ ହେଟା ସବୁ ତାର ଛୁକୁଲା ଏ, ହେଲା। ଦେଖ ଗାଇସ୍ ଇଟା ଆମେ ମାଖନର ସେ ଯେନ୍ ଢେଣ୍ଟି ଯେନ୍ ଥିଲା, ଯେନ୍ କଖାରୁ କାଣ୍ଡ ମାଖନର ତ ଯେନ୍ ଢେଣ୍ଟି ବୋଲସନ୍, ହେଟା ସବୁ କେନ୍ତା ଚତୁରିଛୁଁ, ଚତୁରାଲାଟା କେନ୍ତା କରୁଛୁଁ ଦେଖିଛୁଁ। ଏବେ ଗାଇଟା ଆମେ ଆଲୁ କାଟୁଛେ, ହେଲା। ଆଲୁକେ ଛାଞ୍ଚିକିନା ମାନେ ଏମିତି ଏମିତି ସମାନ ସମାନ ପିସ୍ରେ କାଟିଦେବ, ଚାରି ଚାର ଫାଲ, କାହିଁକି କି ମାଖନ ହେ ଢେଣ୍ଟିରେ ଜଲ୍ଦି ସିଝି ଯାଇସି ନା, ତ ବେଶୀ ବେଶୀ ବଡ଼ ବଡ଼ ଅମ୍କେ ଏଇ ଆଲୁ ଟିକେ କର୍ବାର ନାଇଁନ, ସେଇ ହିସାବରେ ଟିକେ ସାନ ସାନ କରି କାଟିଦେବ, ହେଲା। ଏଇଟା ବି ଗୋଟେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଗାଇସ୍, ପୁରା ପିଓର ନ୍ୟାଚୁରାଲ ବାଲା ଆମର ଦେଶୀ ତୁନ୍ ଶାଗ ଯେଉଁ ତରସରେ ଖାଇ ଦେଖବାର କଥା, ହେଲା। ତ ମାଖନ ଢେଣ୍ଟି ବାଲା ତରକାରୀ ଥରେ ବନେଇ ଦେଖିବ, ମୁଁ ଯେନ୍ତା କରୁଛେ ପୁରା ଏନ୍ତା, ତାପରେ ଖାଇ ଦେଖ ମୁଇଁ କାଣା କାଣା ଦେଉଛେ। ଦେଖ ଏଇଟା ମୁଇଁ ଆଲୁ ଦେଲି, ମାଖନ ଢେଣ୍ଟି ଅଛେ, ସେଟା ମାଖନ ଅଛେ, ଆଉ ସେଥି ବାଇଗଣ ଖଡ଼ି ମୁଇଁ ଦେଇଦେମି। ବାଇଗଣଟା ମୁଇଁ ବେଶୀ ନାଇଁ ଦେବାର, ମୁଇଁ ଖଡ଼ି ହିଁ ବାଇଗଣ ଦେମି, ଏଡ଼କିଟେ ବାଇଗଣ ଦେମି, କାହିଁକି ମାଖନ ବି ଦେଉଛେ ନା, ତ ବେଶୀ ଦେବାରଟା ବି ଭଲ ନାଇଁ ସେ, ତ ମୁଇଁ ବେଶୀ ନାଇଁ ଦିଏ। ବାଇଗଣ ଟିକେ ମୁଇଁ ବେଶୀ ବଡ଼ ବଡ଼ କରୁଛେ, କାହିଁକି ବାଇଗଣଟା ଜଲ୍ଦି ନୁ ପୁରା ବିଲି ଯାଏସି, ତ ସେଥିଲାଗି ମୁଇଁ ଟିକେ ହାଲକା ବଡ଼ କରୁଛେ, ବେଶୀ ବି ନାଇଁ। ଏବେ କାଁ କର୍ମା ମାଖନଟାକେ ବି ସାନ୍ଟେ ଖାଲି କାଟିଦେମା, ହେଲା। ଆଉ ଆଉ କରେ ଦେମି ଏଡ଼କି ଦେମି, ଏଇଟା ଟିକେ ଜହ ଟିକେ ସାନ୍ ହେଇଗଲା ଆକ୍ଚୁଆଲି। ମୋ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ ଟିକେ ଟିକେ ଯେନ୍ତା ହେଲେ ବି କରୁଥିବ, ହେଲା। ବେଲେ କେନ ମୋତେ ଭିଡ଼ିଓ ବନାବାର ଲାଗି ଇଚ୍ଛା ଲାଗ୍ବା ଯେ ଦେଖ ମାଖନ କେବେ ମୁଇଁ କେନ୍ତା କେଡ଼େ କେଡ଼େ ପିସ୍ କରିଛେଁ, ଯେ ଆଲୁ ଯେଡ଼କି ଯେଡ଼କି ପିସ୍ କରିଛେଁ, ଦେଖ ଏଇ ଆଲୁ ପିସ୍କା ମାଖନ ପିସ୍ ସମାନ କରିଛନ୍, ହେଲା। ତ ହେଇ ହେନ୍ତା ତମେମାନେ ବି କାଟ୍ବ ମୋର ଭିଡ଼ିଓରେ, ପୁରା ଫାର୍ଷ୍ଟ ରୁ ଲାଷ୍ଟ ତକ ମୁଁ ବି କେନ୍ତା କର୍ମି ଯେ ମୁଁ ପୁରା କାଟି ସାରିଦେଲି ମୋର ମାଖନ ଢେଣ୍ଟି ଆଲୁ ବାଇଗଣ ଆଉ ମାଖନ, ଦେଖ କେତେ ସୁନ୍ଦର ଦିଶୁଛେ ନା ପୁରା। ସବୁ ପୁରା କଟା ସରିଗଲା ଏଇଟା, ଏବେ କେଟାକି ଆମେ ଦୁଇଥର ତିନିଥର କରି ଭଲ କରି ସଫା କରି ପୁରା ଧୋଇଦେମି। ତାପରେ ଧୋଇଲା ପରେ ଏଇଟା ଆମେ ଦେଖ ଛୋଟିଆ ଡେଚକିଟେ ନେଇଛେ, ଆଉ ଡେଚକିରେ ଏଇଟା ଆମେ ସିଝେଇ ଦେଉଛୁ। ସିଝାଲା ବେଳେ ବେଶୀ ପାଣି ନେଇ ଦେବ ଗାଇସ୍, ପୁରା କମ୍ ପାଣି ଦେବ, କାହିଁ କି ତାର ପାଣିଟା ପୁରା ଅଣ୍ଟି ଯିବାର କଥା, ହାଲକା ଟିକେ ଟିକେ ରହିବାର କଥା। ଦେଖ ମୋଟା ପୁରା ସିଝିଗଲା ଏନ, ଏଇଟା ପୁରା ବେଶୀ ବି ସିଝାବାର ନାଇଁନ, ମାନେ ଟିକେ ହାଲକା ହାଲକା ଜଷ୍ଟ ଟିକେ ଟିକେ ସିଝିଯିବା। ଏଇଟା ପୁରା ଯଦି ସିଝିଗଲେ ପୁରା ବିଲି ଭିଜିବା, ବିଲି ଗଲେ ଭଲ ଲାଗେ ନାହିଁ। ଏଇଟା ମୁଇଁ ନେଇଛେ ଲେସୁନ ସୋରିଷ ଅଦା, ଏଇଟା ଏବେ ଆମେ ବାଟିଦେମି। ତାପରେ ଏଇଟା ଆମେ କଢ଼େଇ ବସେଇଦେଲି, କଢ଼େଇରେ ମୁଇଁ ତେଲ ଦେଇଛେଁ, ଏଇଟା ସୋରିଷ ତେଲ ଦେଇଛେଁ, ତୁମେ ମାନେ ରିଫାଇନ୍ ତେଲ ଯେନ୍ ତେଲ ଥିବା ସେଇ ତେଲ ୟୁଜ୍ କରିପାର। ପିଆଜ ନେଇଥିଲି ମୁଇଁ ଗୋଟେ ମିଡ଼ିୟମ ସାଇଜ୍ର, ସେ ପିଆଜକେ କାଟିଲି ଏଇଟା, ସେ ପିଆଜକେ ଦେଇଦେଲି। ଏଇଟା ମୋର ସୋରିଷ ବେସର ଯେନ୍ ଆଣିଛେଁ, ସେ ସୋରିଷ ବେସରକେ ଏବେ କାମ ହେଇଛି, ପିଆଜ ଲାଲ ହେଲା ପରେ ଦେଇଦେମି, ହେଲା। ଦେଖ ଏଇଟା ମୋର ପିଆଜ ପୁରା ଲାଲ ହେଇଗଲା, ଏବେ ଖାଇଥିବି ମୁଇଁ ସେ ମୋର ବେସାର ଯେନ୍ ରଖିଛେଁ ସେ ବେସାରକେ ଦେଇଦେମି। ଆଉ ଗୋଟେ କଥା, ସୋରିଷରେ ହାଲକା ଟିକେ ବାକି ଜିରା ପକେଇ ଦେଇଥିବ, କାଁ ହେଲା ଯେ ବେଲେ ମାଖନ ଢେଣ୍ଟିରେ ସୋରିଷ ଭଲ ଲାଗ୍ସି, ଆଉ ଯେହେତୁ ଏଇଠି ଆଲୁ ଅଛେ ତ ଆଲୁରେ ଜିରା ଟିକେ ଦେଇଥିଲେ ଭଲ ଲାଗ୍ସି। ତ ପୁରା ହାଲକା ହେଲା, ଟିକେ ବାକି ନା ଲାଗି ପୁରା ଦେବ, ନାଇଁ ଦେଲେ ବି ଚଲ୍ବା, ତୁମର ଉପରେ ଅଛେ ଆଉ। ତ ଏଇଟା ମୁଇଁ ହଲଦି ପକେଇଦେଲି, ଆଉ ହଲଦିରେ ଏବେ କାମ ହେଇଥିନ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି, ଜହ ଥିଲେ ଜହ, କମ୍ ଥିଲେ କମ୍, କମ୍ ବେଶୀ ତୁମେ କରିପାର ନୁନ୍। ତ ମସଲା ଏବେ କାମ, ଯେହେତୁ ଏଇଟା ବେସାର ଆମେ ବେଶୀ ବେଲେ ଭାଜେ ନାହିଁ, ଯେନ୍ତା ମୁଁ ମୋର ସବୁ ଭିଡ଼ିଓରେ କହିସି, ବେସାରକେ ବେଶୀ ବେଲେ ଭାଜବାର ଦରକାର ନାହିଁ। ଏଇଟା ମୁଁ ହାଲକା ମିର୍ଚା ଗୁଣ୍ଡ ଟିକେ ବାଗି ପକେଇଛେଁ, ମିର୍ଚା ଗୁଣ୍ଡ ଅପ୍ସନାଲ୍ ହେ, ତୁମର ଇଚ୍ଛା ତୁମେ ଯଦି ଦେବ ବୋଲେ ଦେବ, କାହିଁକି ମୁଁ ମିର୍ଚା ବାଟି ନାଇଁ ନା ସେ ମସଲାରେ, ତୁମେ ସେଥିଲି ହାଲକା ଏଇଟା ମିର୍ଚା ଗୁଣ୍ଡ ଟିକେ ବାଗି ପକେଇ ଦେଲେ। ଏବେ କାମ ଏଇଥିରେ ରଖିଛେଁ ଦୁଇଟା ଟମାଟୋ ମିଡ଼ିୟମ ସାଇଜ୍ର, ସେ ଟମାଟୋକେ ବି କାଟିକିନା ସିଆଡ଼େ ରଖିଦେମି।
तापर मसला भाजी देख ये टी हाल्का पाँच जनता देसी हाँ पाँच टेदे यहाँ एबिक मसला सब आड़े पूरा मस्त भेदी जा सीझी तेल उपली गले एत के क्या करमी जिन टमाटो जिन काटिकिना रखी है टमाटो कई देदेमी देख मोर मसला पूरा रेडी परफेक्ट पूरा होगा कितने सुंदर दिशा बहुत बढ़िया सेंट हो गाइस बेसार सेंट तो जानस के लगे पूरा मैंने बेसार हो मैंने तुम्हें से झुरी खाऊ लेखा लगे तुम्हें जहाँ तुन भी रांधो आ मोर माखन ढेटी तुम्हें रांधि देख गाइस बहुत बेले बहुत टेस्टी लग्सी मैंने मैंने जेन अलग अलग जेन तरकारी जाक जेन खास से तरकारी खाबार भूल जबकि थोड़े जी माखन ढेटी बेला तरकारी खाई देखब बेले पूरा गारंटी सहित कौचे मैं जनता रांधुचे एंता रांधा तो मैं टमाटो पूरा देख बिली गला टमाटो बिली सारापुर मुझे सीझे जी रखीछे सेटा के सबके देदेमी रांधिदेमी तो आउ खाईमी जे मोर देख पूरा मस्त हो मसला पूरा बढ़िया पूरा मस्त सेट भी आसूचे जदि थी बेले तुम इच्छा तेजपतर जी पकाब बोले पकाब मुई तो ना पकई ये रखी सीझे सबकेटा मुझे कहीं देदेमी पूरा कम पानी देव गई क्या लगे बेले धोला बेले भी पैन थी तो से पैन भी सीझा बोले बाहरी जाए जो बेस जो पैन देखिए सीझे देव बोले भी भल लगे ना पानीटा बहुत बेले तो अटबार नहीं पड़वा से पानीटा अटबार तो इड़े ये सब बिली भी जाइवा न तो हे हिसाब से पैन कम देव है देख ये मुझे एसन का टी दिली ये एसन का खापी देमी मस्त पूरा बनीगला न मोर तरकारी लेखा देख क्या बढ़िया दिशुचे जे पूरा टेस्टी और पूरा यम्मी हेन्ते खाईदेमी लेखे लगे गाइस बहुत बेले बहुत बढ़िया सेंट हो हाए हाए तो ये क्या करमी जेन मोर से जिन सीझे को नहीं रखी थी से हाल्का टिके बगे पैन मोर अच्छे से सीझाला पैनटा से पैन यहाँ मुझे एबिका देदेमी ये पैन के केते बेले भी नहीं फेंकब गाइस सीझाला पैनटा फेंकी देव बोले क्या आम एमती भी दुई थर तीन थर को धोईछूँ हाँ जब सीझाला पैन के फेंकी देव बोले तार सब भिटामिनटा से पलि जीवा तो किसी फायदा ना दिए तो हे हिसाब से हमें टी पैन रखी थोड़ी से पैन के नहती देदेव तपुर अटिगले तो होगा देख मोर फाइनाल लुक्स तो ठीक है गाइस भाव भलसे रुक खुशी रहा माँ पा सेवा करो कुरुना रुद्री कुरी मोर चैनल के लाइक सेयर सब्सक्राइब करवा नहीं बोलो मोर तुन के हाँ समस्ते प्लीज ट्राए करब तुन रान भ समस्ते प्लीज खाई सारापर मत कमेंट करवा नहीं बोलब बाय बाय।